ମାମଲାରେ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ଆସନ୍ତାକାଲିଠାରୁ ସତ୍ୟପାଠ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏକୋଇଶ ଦିନ ଯାଏ ଗ୍ରହଣ ହେବ ସତ୍ୟପାଠ। ଗୁଜରାଟରେ ପୋଲିସ ଅଧିକାରୀଙ୍କ ଚାଲିଛି ମିଛ ଧରା ପରୀକ୍ଷା। ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ ପାଞ୍ଚ ପୋଲିସ କର୍ମଚାରୀ। ମିଛ ଧରିବ ମେସିନ, ଖୋଲିବ ଭରତପୁର ଥାନାର ସତ। ମେସିନ ଆଗରେ ଘଟଣା କହୁଛନ୍ତି ନିଲମ୍ବିତ ପୋଲିସ। ଭରତପୁର ଥାନାରେ ଆର୍ମି ପୋଲିସ ବିବାଦ ମାମଲାରେ ନିଲମ୍ବିତ ଥାନା ଅଧିକାରୀ ଏବଂ ପୋଲିସ ଅଫିସରଙ୍କର ହେଉଛି ପଲିଗ୍ରାଫ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ହେଉଛି ମିଛ ଧରା ପରୀକ୍ଷା। ନିଲମ୍ବିତ ଥାନା ଅଧିକାରୀ ଦିନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରାଯାଉଥିବା ବେଳେ ନିଲମ୍ବିତ ପୋଲିସ ଏଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଲମୟୀ ସାହୁ ଏବଂ ସାଗରିକା ରଥଙ୍କ ସହ କାର୍ଯ୍ୟରତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ଚାଲିଛି ପଲିଗ୍ରାଫ ଟେଷ୍ଟ। ଟେଷ୍ଟ ରିପୋର୍ଟ ଆସିବା ପରେ ଏହି ଘଟଣା ଉପରୁ ପରଦା ହଟିବ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଛି। ଯେତେବେଳେ ତାକୁ ଏଇ ଡ୍ରଗ୍ଟି ତାଙ୍କୁ ଇଣ୍ଟ୍ରାଭେନସ୍ ଦେଇ ଦିଆଯାଏ, ତାପରେ ପରେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ତାକୁ ୱାନ୍ ବାଇ ୱାନ୍ କୋଶ୍ଚିନ୍ ପଚାରନ୍ତି ଯେ ତୁମେ ସେଦିନ ସେ ଯେଉଁ ମହିଳାଙ୍କୁ ତୁମେ ଏଇଭଳି ବ୍ୟବହାର କରିଥିଲ କି, ତାଙ୍କୁ ତୁମର କୌଣସି ପ୍ରକାର ତୁମେ ଅଶ୍ଳୀଳ ଇଙ୍ଗିତ କରିଥିଲ କି, ବା ତୁମେ ତାଙ୍କୁ କୌଣସି ପ୍ରକାର ଅଭଦ୍ର ବ୍ୟବହାର ଦେଖାଇଥିଲ କି, ବା ତାଙ୍କୁ ତାଙ୍କ ଶରୀରକୁ ତୁମେ ଟଚ୍ କରିଥିଲ କି, କିମ୍ବା କୌଣସି ପ୍ରକାର ତାଙ୍କୁ ବିଧା ଗୋଇଠା ବା ଚାପଡ଼ା ଇତ୍ୟାଦି ମାରିଥିଲ କି। ଏହିସବୁ ପ୍ରଶ୍ନ ପଚାରିବା ବେଳେ ଯେହେତୁ ସେ ସେଇ ଡ୍ରଗ୍ସର ଇନଫ୍ଲୁଏନ୍ସରେ ଥାଆନ୍ତି ଏବଂ ସେ ଜାଣିପାରନ୍ତିନି ଯାହା ଉତ୍ତର ଦେଉଛନ୍ତି, ସେ ଉତ୍ତରଟି ହୁଏତ ତାଙ୍କ ବିରୁଦ୍ଧରେ ଯିବ କି ସେଇଟା କ'ଣ ହେବ, ସେ ଯେହେତୁ ଜାଣିପାରନ୍ତି ନାହିଁ ବା ଡିଟରମାଇନ୍ କରିପାରନ୍ତି ନାହିଁ, ସେ ସେତେବେଳେ ସବୁ କଥା ସତ କହିଦିଅନ୍ତି। ସେପଟେ ଆଜିଠୁ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ପ୍ରଥମ ବୈଠକ ଆରମ୍ଭ ହୋଇଛି। କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ସିଆର୍ ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ଗୃହ ବିଭାଗ ସଚିବ, ପୋଲିସ ଡିଜି, ସୂଚନା ଲୋକସମ୍ପର୍କ ସଚିବଙ୍କ ସହ କ୍ରାଇମବ୍ରାଞ୍ଚ ଏଡିଜି ବିନୟ ତୋଷ ମିଶ୍ର, ଆଇଜି ସଫିନ ମହମ୍ମଦ ଥିଲେ ଉପସ୍ଥିତ। ଆସନ୍ତାକାଲି ପ୍ରକାଶ ପାଇବ ସତ୍ୟପାଠ ଦାଖଲ ଲାଗି ବିଜ୍ଞପ୍ତି। ଏକୋଇଶ ଦିନ ଯାଏ ସତ୍ୟପାଠ ଗ୍ରହଣ କରାଯିବ। ଘଟଣା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ପକ୍ଷ ସତ୍ୟପାଠ ଜରିଆରେ ପକ୍ଷ ରଖିବେ। ସତ୍ୟପାଠ ଯାଞ୍ଚ ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବେ କମିଶନ। ସତ୍ୟପାଠ ଦାଖଲ କରିଥିବା ପକ୍ଷମାନଙ୍କୁ ଶୁଣାଣି କରିବେ କମିଶନ। ପକ୍ଷମାନଙ୍କୁ ସମନ କରି ଶୁଣାଣି କରାଯିବ। ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଇନ୍ସିଡେଣ୍ଟ ହୋଇଛି, ତାପରେ ଯେଉଁ ଆରୋପ ଆଉ ପ୍ରତ୍ୟାରୋପ ହୋଇଛି, ସେ ବିଷୟରେ ସମ୍ପର୍କରେ ଅନୁଧ୍ୟାନ କରାଯିବ। କମିଶନ ଇନ୍ଭେଷ୍ଟିଗେସନ କଲାପରେ ଯଦି ଆଉ କିଛି ବାହାରକୁ ଅନ୍ୟ କୌଣସି ଦିଗ ବିଷୟରେ ଯଦି କିଛି ଆସେ, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିବେ ଆଉ ଇନ୍ଭେଷ୍ଟିଗେସନ୍ ହେବ। ତା ଏକୋଇଶ ଦିନ ପରେ କାଲିଠୁ ଆମେ ପବ୍ଲିକେସନ୍ ପାଇଁ ଦେବୁ। ଏକୋଇଶ ଦିନ ଭିତରେ ସେମାନେ ସତ୍ୟପାଠ ଦାଖଲ କରିବେ, ତାପରେ ସାକ୍ଷୀ ଆରମ୍ଭ ହେବ। ନାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ କମିଶନ ଗଠନ କରିଛନ୍ତି, ସରକାର ଯେଉଁ ଗଠନ କରିଛନ୍ତି, ସେମାନେ ସରକାର ବହୁତ ଗୁରୁତ୍ୱର ସହିତ ଏମାନେ ତାକୁ ନେଇଛନ୍ତି, ବିଚାରକୁ ନେଇଛନ୍ତି। ଯେତେ ଶୀଘ୍ର ହେବ ସେ ସମ୍ପର୍କରେ ନିଲମ୍ବିତ ପାଞ୍ଚ ପୋଲିସ ଅଧିକାରୀ ଏହା ଭିତରେ ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗତ 14 ତାରିଖ ରାତିରେ ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଆରମ୍ଭ ହୋଇଥିଲା। ଏହାରି ଭିତରେ ଘଟଣାକୁ 2 ସପ୍ତାହ ବିତିଲାଣି, ତଥାପି ଥାନା ଭିତରେ କ'ଣ ଘଟିଥିଲା ତାହା ସ୍ପଷ୍ଟ ହୋଇପାରିନି। ମିଛଧରା ପରୀକ୍ଷାରେ ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ରୋଶନ ରଥ ଏବଂ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।